ଆଲୋ ମା ସେତିକି ଖେଳେ ଘରକୁ ଚାଲୁ ମତେ ଭାରି ଭୋକ ହେଲାଣି। ହଉ ତୁ ନ ଯା ଖେଳୁଥା ମୁଁ ଯାଉଛି। ହନୁ ଆସିକି ତତେ ଡରେଇଲେ ସେତେବେଳେ ତୁ ମଜା ପାଇବୁ। ଭଲ ପାଉନା ଭାଉଜ ଆସିଲେ ତମେ ଧୀରେ ଧୀରେ ମତେ ଭୁଲି ଯିବ। ଆଲୋ ମା ତୋ ମୁଣ୍ଡରେ ଏସବୁ ବୁଦ୍ଧି କୋଉ ଦିନ ଆସିଲା? ଦେଖେ ମୁଁ ତତେ ଯଦି ଭଲ ନ ପାଆନ୍ତି ତାହେଲେ ତୁ କ'ଣ ଖାଉଛୁ, କୁଆଡ଼େ ଯାଉଛୁ, କ'ଣ ପାଠ ପଢୁଛୁ, ଏସବୁ କଥା ମୁଁ କାହିଁକି ବୁଝନ୍ତି? ଆଉ ରହିଲା ମୋ ବାହାଘର କଥା, ତୁ ଆଗେ ମନ ଦେଇକି ପାଠ ପଢ ଆଉ ଗୋଟେ ବଡ଼ ଚାକିରି କର, ତାପରେ ସେସବୁ କଥା ମୁଁ ଭାବିବି। ଆଉ ହଁ ତୁ ମୋ ଭଲ ପାଇବା ଭିତରେ ତୃତୀୟ ଲୋକ କେହି ବି ଆସିବେନି, କାହିଁକି ନା ତୁ ହଉଛୁ ମୋ ଗେହ୍ଲି ଭଉଣୀ। ଚାଲେ ମା ସେଠି ଅପେକ୍ଷା କରିଥିବ, ଖାଇବା ମତେ ଭାରି ଭୋକ ହେଲାଣି।